ହାଇବା ଦେବତା ମାଗୁଛି ତୋତେ ହାତ ବତାଇ ଆଜ୍ଞା ସଂସାରରେ ଆମେ ଘର କରିକି ଅଛନ୍ତି ଆମେ ସବୁ ସଂସାରୀ ସଂସାର ଭିତରେ ଭଲ ଥାଏ ମନ୍ଦ ଥାଏ ଦୁଃଖ ଥାଏ ସୁଖ ଥାଏ ପାପ ଥାଏ ପୁଣ୍ୟ ଥାଏ ଲୋଭ ମୋହ ମାୟା ମମତା ଏ ସବୁକୁ ନେଇକି ଆମର ସଂସାର କେହି ଜଣେ କହିବ ସମସ୍ତଙ୍କୁ ଛାଡ଼ି ଦେଇକି ମୁଁ ଏକା ମୋ ସଂସାର ମିତ ହବନି ନା କିନ୍ତୁ ଏ ସଂସାର ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ ଯଦି କେହି ଥାନ୍ତି ସେ ହେଲେ ବଡ଼ ଦେବତା ଦି ଜଣ ଜଣେ ହେଲେ ବାପା ଆଉ ଜଣେ ହେଲେ ମା ଗର୍ଭରେ ଧାରଣ କରିକି ଦଶ ମାସ ଜନ୍ମ ଦିଏ ମା ବାପା ବପନ କରିବାରୁ ସେ ହେଉଛନ୍ତି ବାପା ବହୁତ ଉଚ୍ଚ ଏମାନଙ୍କର ଆସନ ମଣିଷ ସେତେବେଳେ ଯାଇକି ବୁଝେ ବାପ ମାଙ୍କର ମୂଲ୍ୟଟା କେତେ ଯେତେବେଳେ ତା ମୁଣ୍ଡ ଉପରୁ ଏ ଯୋଡ଼ିକ ଯାକ ହାତ ହଟିଯାଏ ସେ ସେତେବେଳେ ଏମାନଙ୍କର ଅଭାବଟା ଅନୁଭବ କରେ ମୋ ବାପା ଥିଲେ ଏଇଆ ହେଇଥାନ୍ତା ମୋ ମା ଥିଲେ ଏମିତି କହିଥାନ୍ତା ଏ ଅଭାବଟା ଅନୁଭବ କରିବା ପୂର୍ବରୁ ଆମେ ଭାବି ନେବା ଦରକାର ବାପ ମା ଭଳି ଅମୂଲ୍ୟ ସମ୍ପଦ ଆଉ ମିଳିବନି ସବୁ ଚାଲିଗଲେ ସବୁ ଆସିବ କିନ୍ତୁ ଆପଣମାନଙ୍କୁ ଜନ୍ମ ଦେଇଥିବା ବାପା ମା ଥରେ ଚାଲିଗଲା ପରେ ନା ଆଉ ମିଳେନି ସେଭଳି ମନ ସେଭଳି ଭଲ ପାଇବା ସଂସାରରେ ଆଉ କାହାରି ପାଖରୁ ହିଁ ମିଳେନି ସତ କାହିଁକି ଭାଗବତରେ ଗୋଟିଏ ପଦ ନାହିଁ ଜଗନ୍ନାଥ ଦାସ ଲେଖିଛନ୍ତି ହେମନ୍ତ ଦିଅ ଅଛି କାହିଁ କର ପ୍ରସାରୀ ମାଗି ଖାଇ ଏମିତିଆ ଠାକୁର କୋଉଠି ଅଛନ୍ତି ଯିଏ ହାତ ପାତିକି ମାଗିବ ମତେ ଖାଇବାକୁ ଦେ ଆଜିକାଲି ପୁଅ ଆଜ୍ଞା ଦିହକୁ ନେବେନି ଆଜିକାଲିକା ପୁଅ ଭିନ୍ନ ହେବେ ଦି ଭାଇଙ୍କର ଭିନ୍ନ ହେବେ ନା ଭଦ୍ର ଲୋକମାନେ ଆସିବେ ବସିବେ ଭିନ୍ନ ହେବେ ଦି ଭାଇ ଭଦ୍ର ଲୋକମାନେ କହିବେ ବାପ କରିଥିଲା ଚାରି ବଖରା ଘର ଦି ବଖରା ତୋର ଦି ବଖରା ତୋର ବାପର ଅଛି ଆଠ କିଆରୀ ଜମି ଚାରି କିଆରୀ ତୋର ଚାରି କିଆରୀ ତୋର ବାପର ବେଲା ବାସନ ଯାହା ଥବ ଏଥିରୁ ଅଧା ତୋର ଅଧା ତୋର ବୁଢ଼ାକୁ ପଚାରିବେ ତମ ପାଖରେ ଟଙ୍କା କେତେ ଅଛି ନା ମୋ ପାଖରେ ମୋ ଇନକମ ଦଶ ହଜାର ଟଙ୍କା ଅଛି ପାଞ୍ଚ ହଜାର ଏ ପୁଅକୁ ଦିଅ ପାଞ୍ଚ ହଜାର ସେ ପୁଅକୁ ଦେଇଦିଅ ସରିଗଲା ଭାଗବାଣ୍ଟ ସରିଗଲା ଉଠ ଘରକୁ ଯିବା ଭଦ୍ର ଲୋକମାନେ ଯେତେବେଳେ ଉଠିବେ ଘର ଭିତରେ ଦି ପୁଅଙ୍କର ଦି ସ୍ତ୍ରୀ ଥିବେ ଦି ବୋହୁ ଭାଗବାଣ୍ଟ କଣ ସହିଲା ଏବେ ତ ଭାଗବାଣ୍ଟ ଆରମ୍ଭ ହେଲା ଆଉ ଭାଗବାଣ୍ଟ ସହିଲା କେତେବେଳେ ଅସଲ ଭାଗ ତ ହେଇନି ଅସଲ ଭାଗ କୋଉଟା କି ଆଜ୍ଞା ବାପ ମା ଦି ଜଣ ଭାଗ ହେବେ ଏ ପୁଅ ପାଖରେ ମାସେ ଖାଇବେ ସେ ପୁଅ ପାଖରେ ମାସେ ଖାଇବେ ଧନ୍ୟ କହିବା ଆମେ ଆଜିକାଲିକା ପୁଅଙ୍କୁ ଯେଉଁମାନେ ବାପ ମାଙ୍କୁ ମାସିକିଆ ବାରି କରିକି ଖାଇବାକୁ ଦଉଛନ୍ତି ବାପ ମା ଯେତେବେଳେ ଛୁଆକୁ ଜନ୍ମ କରିଥିଲେ ସିଏ ମାସିକିଆ ବାରି କରିକି ମା ସିନା କ୍ଷୀର ଦେଇଥାନ୍ତା ନାଇଁ ମୁଁ ଏ ମାସଟା ଦେବି ଆଇଲା ମାସ ଆଉ କ୍ଷୀର ଦେବିନି କାହିଁକିନା ଯୋଉ ମାସ ଯୋଉ ପୁଅ ଖାଇବାକୁ ନ ଦବ ସେଇ ମାସଟା ମା ତାକୁ କ୍ଷୀର ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା ନାଇଁ ଧନ୍ୟ କହିବେ ଆଜ୍ଞା ଆଜିକାଲି ପୁଅଙ୍କୁ ଏବେ ବି ସମୟ ଅଛି ସୁଧୁରି ଯାଆନ୍ତୁ କାହିଁକି ତିରିଶ ବର୍ଷର ପିଲାକୁ ଡାଇବେଟିସ ହଉଛି କାହିଁକି କାହିଁକି ପଇଁତିରିଶ ବର୍ଷ ଅଠେଇଶ ବର୍ଷର ବାଇଶ ବର୍ଷର ପିଲା ମରିଯାଉଛନ୍ତି ଆକ୍ସିଡେଣ୍ଟରେ କାହିଁକି ବାପା ମାଙ୍କର କଲ୍ୟାଣ ତାଙ୍କ ମୁଣ୍ଡରେ ନାହିଁ ସତ ଆଜ୍ଞା ଏମାନେ କଲ୍ୟାଣକୁ ଗୋଇଠା ମାରୁଛନ୍ତି ମନେ ରଖନ୍ତୁ ଭଲ କି ପିତା ମାତା ସୁକଲ୍ୟାଣ ପୁତ୍ର ହୁଏ ସୁଖୀ ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି ବାପ ମାଙ୍କ କଲ୍ୟାଣରୁ ହିଁ ପୁଅ ସୁଖୀ ହେଇଥାଏ ଆଉ ପୁଅ ଯଦି ସୁଖୀ ହୁଏ କୁଳ ଧର୍ମ ସବୁ ରକ୍ଷା କରେ ସତ ଆଜ୍ଞା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା ଯଦି ବାପା ଖୁସ୍ ତୋ ଆଲ୍ଲା ବି ଖୁସ୍ ଭଗବାନ ବି ଖୁସ୍ ଆଉ ଯଦି ମା ଖୁସ୍ ତୋ ଦୁର୍ଗା ମେୟା ବି ଖୁସ୍ ବାସ୍ ଲକ୍ଷ୍ମୀ ମେୟା ବି ଖୁସ୍ ବାପା ଖୁସି ତ ଭଗବାନ ଖୁସି ମା ଖୁସି ତ ମା ଲକ୍ଷ୍ମୀ ଖୁସି
କିଛି ଦରକାର ନାହିଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ମୋ ଘରେ ତ ଲକ୍ଷ୍ମୀ ନାରାୟଣ ମୁଁ କାଇ କାଇର ପୂଜା କରିବି ଆଜିକାଲି ଛୁଆମାନେ ବୁଝିଯିବା ଦରକାର ଆଉ ବାପା ମାଙ୍କର କଲ୍ୟାଣ ଏମିତିଆ କଲ୍ୟାଣ ଯୋଉ ବର ଯୋଉ ଅମର ବର ଭଗବାନ ଦେଇପାରିବେନି ସେ ଅମର ବର କେବଳ ବାପା ମା ଦେଇଦେବେ ଦେଇନାହାନ୍ତି କି ଆଜ୍ଞା ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର ଅମର ବର କିଏ ଦେଇଥିଲା ବ୍ରହ୍ମା କୃଷ୍ଣ ଶିବ ଦୁର୍ଗା ନାଇଁ ତାକୁ ବାପା ମା ହିଁ ଦେଇଥିଲେ ଅମର ବର ମାନେ ଇଚ୍ଛା ମୃତ୍ୟୁ ବର ଯେତେବେଳେ ଚାହିଁବୁ ମରିବୁ ଆମେ ବୁଝିପାରୁନାହାନ୍ତି ଆଜ୍ଞା ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ବାପା ମା ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ବାପା ମା ଆଉ ଗୋଟିଏ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ବାପା ମା ଯଦି ମନ ଦୁଃଖ କରନ୍ତି ନା ସନ୍ତାନ ଉପରେ ସେ ସନ୍ତାନର କେବେ ବି ମଙ୍ଗଳ ହୁଏ ନା ଯେତେ ଧନ ତାର ବଢ଼ିଯାଉ କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଅଶାନ୍ତି ଥିବ ତାର କେବେ ସିଏ ଶାନ୍ତି ପାଇବନି ଜୀବନରେ ଏକଥା ମନେ ରଖିବା ଦରକାର ମୁଁ କାହିଁକି ଏ କଥା କହିଲି ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି ବୁଢ଼ା ବୁଢ଼ୀ ଯଦି ହେଇଯାଏ ମଣିଷ ଲୋକମାନଙ୍କ ଦୃଷ୍ଟିରେ ତଳକୁ ପଳାଏ ଏ କାହିଁ ବୁଢ଼ାଟା କଥା ଶୁଣୁଛ ସେ ଏ ସିଏ କାହିଁ ଗଜର ଗଜର ହେଉଛି ସେ କାହିଁ ତା କଥା ଶୁଣୁଛ ଏ ବୁଢ଼ୀ ସିଏ କ'ଣ କହିବ କହିବୁ ବୁଢ଼ୀ ହେଲାଣି ତା ଅବସ୍ଥା ଅଛି ସିଏ କ'ଣଟା କଥାବାର୍ତ୍ତା କରିବ କିନ୍ତୁ ଆଜ୍ଞା ବୁଢ଼ା ବୁଢ଼ୀ ମାନଙ୍କର କଥା ବହୁତ ଦାମ ଆଉ ଯିଏ ସତରେ ବୁଢ଼ା ବୁଢ଼ୀ ମାନଙ୍କର କଥା ମାନେ ଏବଂ ପାଳନ କରେ ସିଏ ଠିକ ବାଟରେ ହିଁ ଯାଏ ଗୋଟେ କଥା ମନେ ପକାଉନାହାନ୍ତି ଆଜ୍ଞା ଆପଣଙ୍କ ବୟସ 30 ବର୍ଷ 40 ବର୍ଷ 50 ବର୍ଷ କିନ୍ତୁ ଆପଣଙ୍କର ବାପା ମାଙ୍କର ବୟସ 80 ବର୍ଷ 90 ବର୍ଷ ହେଲାଣି ସେମାନେ କେତେଟା ବସନ୍ତ କେତେଟା ଗ୍ରୀଷ୍ମ କେତେଟା ବର୍ଷା ଅତିକ୍ରମ କରିଛନ୍ତି ଆପଣଙ୍କ ଅପେକ୍ଷା ଦୁନିଆକୁ ସେମାନେ ଅଧିକ ଦେଖିଛନ୍ତି ତେଣୁ ତାଙ୍କର ଅନୁଭବଟା ଅଧିକ କାହିଁକି ତାଙ୍କ ଅନୁଭବର କଥାକୁ ଆପଣମାନେ ଗ୍ରହଣ କରୁନାହାନ୍ତି ସିଏ ଜାଣିଛନ୍ତି କୋଉଠି ଖାଲ ଅଛି କୋଉଠି ଢିପ ଅଛି ସିଏ ଜାଣିଛନ୍ତି କୋଉ ବାଟରେ ଗଲେ ମୋ ପୁଅ ଭଲ ବାଟରେ ଯିବ କୋଉ କଥା କହିଲେ ମୋ ପୁଅ ଖରାପ ବାଟରେ ଯିବ ସେମାନେ ଜାଣିଛନ୍ତି କେବେ ବାପା ମା ଚାହିଁବେନି ଆମ ପୁଅ ଖରାପ ବାଟରେ ଯାଉ ବୋଲି ତାକୁ ବୁଝିବା ଦରକାର ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କ ପାଖରେ ପୁରୁଣା କାଳ ଇଂରାଜୀ ବହିରେ ଏ କଥାଟି ଥିଲା ଭଲ କଥାଟିଏ ଆଜ୍ଞା ଜଣେ ରାଜା ଥିଲେ ଏ ରାଜା ଏଠି ଦାମ୍ଭିକ ରାଜା ଏବଂ ମନକୁ ଯାହା ଆସେ କରିଯାଆନ୍ତି ଯାହା ଯେତେବେଳେ ମନ ହେଲା କରିଯାଆନ୍ତି ରାଜା ଦିନେ ଚିନ୍ତା କଲେ ରାଜ୍ୟକୁ ବଢ଼େଇବା ପାଇଁ ସୈନ୍ୟର ଆବଶ୍ୟକତା ଅଛି ସୈନ୍ୟମାନେ ନଥିଲେ ରାଜ୍ୟ ବଢ଼ିବନି ବାହାର ଶତ୍ରୁ ଯଦି ଆକ୍ରମଣ କରିବ ସୈନ୍ୟମାନେ ଥିଲେ ହିଁ ତା ପ୍ରତିରୋଧ କରିବେ ତେଣୁ ରାଜ୍ୟର ସୈନ୍ୟ ସଂଖ୍ୟା ବଢ଼େଇବା ଦରକାର ଏମିତି ଚିନ୍ତା କରି ମନେ ମନେ ଭାବିଲେ ଯେତିକି ଯୁବକମାନେ ଅଛନ୍ତି ଏମାନେ ସବୁ ଆସନ୍ତୁ ଏମାନଙ୍କ ଦ୍ୱାରା କାମ ଆଉ ଯେତିକି ବୁଢ଼ା ବୁଢ଼ୀ ରହିଲେ ଆମ ରାଜ୍ୟରେ ଏ ସବୁ ବୁଢ଼ା ବୁଢ଼ୀଙ୍କୁ ମାରିଦିଅ ଏମାନେ ଖାଲି ଅନ୍ନ ଧ୍ୱଂସ କରୁଛନ୍ତି କିଛି କାମ ନାହିଁ ୟାଙ୍କର କ'ଣ କରିପାରିବେ ଯୁଦ୍ଧକୁ ଯାଇପାରିବେ ନା କ'ଣ ଗୋଟେ ଭିଡ଼ା ଉଠିଲା କାମ ଏମାନେ କରିପାରିବେ କିଛି ତ କରିପାରିବେନି ନା ଏମାନେ ବଞ୍ଚିକି ଲାଭ କ'ଣ ମାରିଦିଅ ଏମାନଙ୍କୁ ସବୁ ବୁଢ଼ା ବୁଢ଼ୀ ମାନଙ୍କୁ ମରାଗଲା ସେ ରାଜ୍ୟରେ ଦେଖନ୍ତୁ ରାଜ୍ୟରେ ବୁଢ଼ା ବୁଢ଼ୀ କେହି ରହିବେ ନାହିଁ ସମସ୍ତଙ୍କୁ ମାରି ଦିଆଗଲା କେତେ ନିଷ୍ଠୁର ସେ ରାଜା ଥିଲେ କେବଳ ଯୁବକମାନେ ରହିବେ ଛୁଆମାନେ ରହିବେ ବୁଢ଼ା ବୁଢ଼ୀ କେହି ରହିବେନି ସେଇଆ ହିଁ ହେଲା ରାଜାଙ୍କ ଆଦେଶ ଗୋଟିଏ ପିଲାଟିଏ ଥିଲା ପୁଅଟିଏ ଥିଲା ତା ବାପାକୁ ସିଏ ବହୁତ ଭଲ ପାଏ ଉତ୍ତମ ପୁତ୍ର କିଏ କି ଆଜ୍ଞା ଯିଏ ବାପା ମାଙ୍କ କଥାରେ ଚାଲେ ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ଜିନିଷଟିଏ ପହଞ୍ଚେଇ ଦିଏ ତାଙ୍କୁ କହନ୍ତି ଉତ୍ତମ ପୁତ୍ର ସବୁ ବୁଢା ବୁଢ଼ୀ ମାନେ ମରିଗଲେ ସମସ୍ତେ ଗଲେ କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ବହୁତ ଭଲ ପାଉଥିଲା କ'ଣ କଲା ସିଏ ବାପାଙ୍କୁ ବଞ୍ଚେଇ ଦେଲା ରାଜାଙ୍କ ଆଦେଶ ଯିଏ ବୁଢା ବୁଢ଼ୀଙ୍କୁ ଲୁଚେଇକି ରଖିବ ତାହେଲେ ସିଏ ହିଁ ଫାଶୀ ଦଣ୍ଡ ପାଇବ କ'ଣ ହେଲା ଇଏ ତ ତା ବାପାଙ୍କୁ କ'ଣ ଲୁଚେଇକି ରଖିଲା ପ୍ରିୟ ଭକ୍ତ ବନ୍ଧୁ ପ୍ରିୟ ଦର୍ଶକ ବନ୍ଧୁ ରାଜାଙ୍କ ଘୋଷଣାରେ ସବୁ ଆଉ ରାଜ୍ୟରେ ବୁଢା ବୁଢ଼ୀ କେହି ନାହାନ୍ତି ସବୁ ଚାଲିଗଲେ କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ସିଏ ଏତେ ଭଲ ପାଉଥିଲା ସିଏ ଭଲ କି ଜାଣେ ମୋ ବାପା ହେଉଛନ୍ତି ମୋ ପାଇଁ ଦେବତା ମୋ ବାପା ହେଉଛନ୍ତି ମୋ ପାଇଁ ଈଶ୍ୱର
ସେଦିନ ସବୁ ବୁଢା ବୁଢି ମାନେ ମରିଗଲା ପରେ ତା ବାପାଙ୍କୁ ନେଇକି ଗୋଟେ ସୁଡଙ୍ଗ ଭିତରେ ଲୁଚେଇକି ରଖିଲା ବାପା ପଚାରିଲେ ବୁଢା 90 ବର୍ଷର ବୁଢା ବାପ ବାପା ପଚାରିଲେ ଆରେ ମତେ ଆଣିକି ଏ ସୁଡଙ୍ଗଟା ଭିତରେ କାଇ ରଖୁଛୁ ପୁଅ କହୁଛି ବାପା ଛୁଆଟି ଦିନରୁ ମୋ ମା ମରିଗଲା ତମେ ହିଁ ମୋ ବାପା ତମେ ହିଁ ମୋ ମା ରାଜା ଘୋଷଣା କରିଛନ୍ତି ରାଜ୍ୟରେ ବୁଢା ବୁଢି କେହି ରହିବେନି ସମସ୍ତଙ୍କୁ ମାରି ଦିଆଯାଉଛି ଯଦି ଜାଣିବେ ତମେ ଆମ ଘରେ ଅଛ ବୋଲି ତାହେଲେ ତମକୁ ବି ମାରିଦେବେ ସେଇଥିପାଇଁ ସୁଡଙ୍ଗରେ ମୁଁ ପୁରେଇ ଦେଇଛି ବାପା କହୁଛନ୍ତି ଆରେ ମାରିଦେଲେ ମାରିଦେବେ କ'ଣ ହେଲା ତାପରେ ଆମେ ବି ବଞ୍ଚିକି ଆଉ ଲାଭ କ'ଣ ବାପା ବୁଢା ହେଲୁଣି ନା ଆଉ କ'ଣ କାମ ଆମ ଦ୍ୱାରା ଅଛି ତୁ କାହିଁ ଚିନ୍ତା କରୁଛୁ ଆରେ ମୁଁ ତ ଏମିତିରେ ଦିନେ ନା ଦିନେ ମରିବି ନା ହଁ ତୁ କ'ଣ ମୁଁ କ'ଣ ସବୁଦିନ ତୋ ପାଖରେ ଥିବି କାହିଁ ଚିନ୍ତା କରୁଛୁ ବାପା ଛାଡ଼ିଦେ ତୁ କାହିଁକି ରାଜଦ୍ରୋହୀ ହବୁ ଆରେ ଯଦି ଜାଣିବେ ରାଜା ତୁ ତୋ ବାପାଙ୍କୁ ସୁଡଙ୍ଗ ଭିତରେ ଲୁଚେଇକି ରଖିଛୁ ତାହେଲେ ତତେ ବି ହାଣିଦେବେ ହଁ କାହିଁ ବାପା ମୋ ଲାଗି ତୋ ଜୀବନ ଯିବ କହିଲୁ ମୋତେ ଛାଡ଼ିଦେ ମୋତେ ମାରିଦିଅନ୍ତୁ ପୁଅ ପାଦ ତଳେ ପଡ଼ିଗଲା ବାପର କହିଲା ନାଇଁ ବାବା ମୁଁ ପଛକେ ମରିବି କିନ୍ତୁ ତମକୁ ମରିବାକୁ ଦେବିନି ଦେଖ ପୁଅ କେମିତିକା କାରଣ ମୁଁ ଭଲକି ଜାଣିଛି ତମେ ହିଁ ମୋ ଦେବତା ତମେ ହିଁ ମୋ ଇଷ୍ଟ ତମେ ମୋର ସବୁକିଛି ତମ ପାଦ ତଳେ ମୋର ସ୍ୱର୍ଗ ମୋର କ'ଣ ଦରକାର ହେ ବାପା ଅନେଇଲା ପୁଅ ମୁହଁକୁ ମୁହଁଟିକୁ ଏମିତି ଧରିଲା ବାପ ତା ପୁଅ ଗାଲରେ ଚୁମାଟିଏ ଦେଲା ତୋ ଭଳିଆ ପୁଅ ମୋତେ ଯୁଗେ ଯୁଗେ ମିଳୁରେ ହେ କାନ୍ଦି ପକେଇଲା ବୁଢା ବାପ ଆଉ ବାପ ଆଖିରୁ ଏଇ ଯୋଉ ଲୁହ ଟୋପାଟା ଝରିଲା ନା ଜ୍ଞାନୀ ଭକ୍ତ ବୃନ୍ଦ ମାନେ ଇଏ ଲୁହଟା ଦୁଃଖର ଲୁହ ନୁହେଁ ଏଇଟା ସୁଖର ଲୁହ ଆନନ୍ଦର ଲୁହ ଯେ ଭଗବାନ ମୋ କୋଳରେ ତୋ ଭଳିଆ ଗୋଟେ ଯୋଗା ପୁଅ ଦେଇଛନ୍ତି ରେ ଧନ ଏଇଟା ହଉଛି ସୁଖର ଆନନ୍ଦର ଲୁହ ଭକ୍ତ ବୃନ୍ଦ ମାନେ ଚାଲିଗଲା କିଛି ଦିନ ରାଜ୍ୟରେ ତ ଆଉ ବୁଢା ବୁଢ଼ୀ ନାହାନ୍ତି କେହି ବି ନାହାନ୍ତି କିଛି ଦିନ ଚାଲିଗଲା କିଛି ଦିନ ଚାଲିଗଲା ପରେ ହଠାତ୍ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା ଭୟଙ୍କର ମରୁଡ଼ି ଚାରିଆଡ଼େ ହାହାକାର ସବୁ ଲୋକମାନେ ଯିଏ ଯାହା ଧାନ ଚାଉଳ ଟଙ୍କା ପଇସା ରଖିଥିଲେ ସବୁ ଖାଇଦେଲେ ସବୁ ଖିଆ ଖୁଇ ସରିଗଲା ପରେ ଆରେ ଖାଇବା କ'ଣ ଧାନ ତ ନାହିଁ ଶସ୍ୟ ନାହିଁ ଖାଇବା କ'ଣ ଯୋଉ ଧାନ ବୁଣିବେ ପୁଣି ଚାଷ ହେଲେ ପୁଣି ଧାନ ବୁଣିବା ପାଇଁ ଧାନ କିଛି କିଛି ରଖିଥିଲେ ନା ସେ ଧାନକୁ ବି ଖାଇଦେଲେ ବୁଣିବା ପାଇଁ ବି ମୁଠେ ଧାନ ନାହିଁ ଆଉ ଚାଷ କରିବା ପାଇଁ ଏତିକି ବେଳେ ପ୍ରଥମ ବର୍ଷା ହେଲା ଯଦି ପ୍ରଥମ ବର୍ଷା ହେଲା ଲୋକମାନେ ଆନନ୍ଦ ହେଇଗଲେ କ'ଣ କରିବା ନା ବୁଣିବା ଧାନ ବୁଣିବା ଯେ ଧାନ ବୁଣିବା ଯେ ଧାନ କାହିଁ ସମସ୍ତଙ୍କ ଜମି ସେମିତି ପଡ଼ିଆ ପଡ଼ିଲା ସମସ୍ତଙ୍କ ବିଲ ସେମିତି ପଡ଼ିଆ ପଡ଼ିଛି ବର୍ଷା ହେଲାଣି ପ୍ରଥମ ବର୍ଷା ଆରମ୍ଭ ହେଇଗଲାଣି ମାନେ ବର୍ଷା ହବ ମରୁଡ଼ି ସରିଗଲା କିନ୍ତୁ ଧାନ କାହିଁ ବୁଣିବାକୁ କ'ଣ କରିବା ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ ରାଜା ପର୍ଯ୍ୟନ୍ତ ଚିନ୍ତା କଲେ ସରିଗଲା ଏ ବର୍ଷ ଚାଷ ବୁଡ଼ିଗଲା ଏ ବର୍ଷ ବୁଡ଼ିଗଲା ଆଜ୍ଞା କଥାରେ କହନ୍ତି ଚାଷ ତରତର ବଣିଜ ମଠ ଚାଷୀ ପୁଅ କେବେ ଢିଲା କରେନି ଚାଷରେ ପ୍ରଥମ ବର୍ଷା ହବ ତ ସିଏ ଧାନ ବୁଣିବା ଆରମ୍ଭ କରିଦବ ବିହନ ନାହିଁ କରିବେ କ'ଣ କାହାକୁ ବା ପଚାରିବେ କିଏ ସିନା ବୁଢା ଲୋକ ବଞ୍ଚିଥିଲେ ତାଙ୍କୁ ପଚାରିକି କ'ଣ ଗୋଟେ ଉପାୟ ବାହାରନ୍ତା କ'ଣ କରିବେ କିନ୍ତୁ ଏ ଯୋଉ ପୁଅଟି ରାଜ୍ୟ ସାରା ସବୁ ଜମି ପଡ଼ିଆ କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ସୁଡଙ୍ଗ ଭିତରେ ଲୁଚେଇକି ରଖିଥିଲା ଇଏ ଗଲା ତା ବାପାଙ୍କ ପାଖକୁ ଗଲା ବାବା ଘରେ ବିହନ ନାହିଁ ରାଜ୍ୟ ସାରା କୋଉଠି ବି ବିହନ ନାହିଁ ଧାନ ବୁଣିବା ପାଇଁ ଆଉ ଯଦି ଧାନ ବୁଣା ନ ହବ ଏ ବର୍ଷ ମରୁଡ଼ିଠୁ ଆହୁରି ଭୟଙ୍କର ପରିସ୍ଥିତି ହବ ଲୋକ ଖାଇବାକୁ ପାଇବେନି ମୁଠେ ବିହନ ତ ସମସ୍ତେ ତ ମୁଠେ ମୁଠେ ବିହନ ପାଇବା ଦରକାର କ'ଣ କରିବା ବାପା କିଛି ବାଟ ଅଛି କି ଆପଣ ଜାଣିଛନ୍ତି କି ଦେଖନ୍ତୁ 90 ବର୍ଷର ବୁଢା ହେଲା ମୋ ପାଖରେ ଟିକେ ବସିଲୁ ପୁଅ ବସ ଧାନ ଦରକାର ତ ନା ହଁ ବାପା କ'ଣ କଲେ ଧାନ ଆମ ରାଜ୍ୟକୁ କିଛି ଧାନ ଆସିବ କିଛି ଧାନ ଆସିଲେ ସେଇଟା ବହୁତ ଆକାରରେ ହେଇଯିବ ନା ବୁଢା ଗାଲରେ ହାତ ଦେଇକି ବୁଢା ଚିନ୍ତା କଲେ ଚିନ୍ତା କରି ଡାକିଲେ କହିଲେ ପୁଅ ଗୋଟେ କାମ କର କ'ଣ ବାପା ନା ଶୁଣ ଗତ ବର୍ଷ ତ ମରୁଡ଼ି ପଡ଼ିଲା ନା ନା ହଁ ବର୍ଷା ହେଇନି ଆଦୌ ନା ଆଦୌ ବର୍ଷା ହେଇନି
तापुर पूर्व वर्ष किंतु धान हेतिला ना हो तू गोटे काम कर सुन बिलरु धान गुडा को जो रास्ता रे बळद गाडी सगड़ गाडी रे लोक माने बोही की घरु को आनंती ना हो बापा सुन से रास्ता ताकु तू जा चास करिबु देखन तू बापा बुझेला ओ कला काई की बापा कला सुन वर्षा नहले धानटा केबे भी गछा गछ होबनी हम तू गोटे काम कर जो बळद गाडी सगड़ गाडी रे लोक माने जो रास्ता रे धान लोड करी की गाडी रे आनु थेबे निश्चित रास्ता रे धान पड़ी थिवो गुटी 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 धान रास्ता रे पड़ी थिवो निश्चित सुन से जो माटी रास्ता रे तू गोटे काम कर प्रथम वर्षा हेछि ना एबे ना हो तेणुक बर्तमान जदि प्रथम वर्षा हला वर्षा हला तो वर्षा हेइ नथिला प्रथम वर्षा हला तू से रास्ता टाकु जा चास कर दउ बाप कौन धान फलिब कहला अरे जा मु कहू ये पुओटी बापा कथा मानि जो रास्ता रे वर्षक तले सब गाड़ी रे धान लदी सब घर को बोही की आनती से रास्ता टाकु गला चसिला लोक माने कहले अरे चसुचु धान गाई अरे चसिला पर तो बुणीबु ना आ धान तो बुणिया को नहीं चसुचु गाई रास्ता टाकु ये किछि उत्तर देलानी किंतु चसी देला पूरा रास्ता टाकु चसी देला देखंतु तापरे पुणी अल्प अल्प वर्षा हला वर्षा आरंभ हलानी माने हबो पुणी अल्प अल्प वर्षा हला 15 दिन मासे जाई रास्ता सारा धान गच सब उठिला देखंतु आपे आपे राज्य सारा लोक अनैले अरे ये कौन इठ तो धान गच उठिलानी बिहन कोठ हला किमिति धान गच उठिला राज्य सारा लोक समस्ते कुआ कुई होउचंती किमिति हला धान गच किमिति हला ए कथा राजांको कानकु गला राजा डकैले अरे डकाओ से पिला गु डकाओ ये पिला जत्ते बले राज्य दरबार को गला ता बापा बसी चंती सुडंग भितरे जाई के बापा को मुंडिया मारला कला बापा जहा भाबुथली सेया ही हैला बापा कहले कौन हैला कले राज्य सारा समस्तंक बिलवाड़ी पड़िया पड़ी एका मु चास कली धान गच उठी पुणी जेती के धान गच उठी बहुत बिहन जोगई दबो सबु लोक को समस्त धान बुड़ी पारे आसंता वर्ष टू किंतु बापा राजा को पाखरु डाकर आसी गलानी मु जीवि बापा कहले जा चिंता काई करछु जा किछि हबनी पु कहला काई किमिति जानु छ बापा किछि हबनी बापा इठे कहिले ए पु तू जेतिक मोर सेवा कलुनी ना तत मु कोन आशीर्वाद देबि रे तत बा ऊपर वाला आशीर्वाद दे देलानी तोर किछि हबनी जा बापा को मुंडिया मारिकि पु गला राजसभा को राजा बसी चंदे सिंहासन ने पछारले बिहन गौठ आनिल बुणिल केमती पुओटी कहला मु बिहन आनी आज्ञा तले धान गच केमती हला बिना धान बिहन रे कोन गच हलानी धान गच केमती हला सत कुओ केमती कलो पुओटी एठी कहला हे महाराज जदि मुंड रहइबो तले तुंड कहइबो कहला कह कोन हिचि क कहला मो 90 वर्षर बाप बुढ़ा को मु बंचै कि रखिछि सुडंग भितरे राज्यर तो गोटे भी बुढ़ा बुढ़ी नाहांती ना तेणु ए परिस्थिति रे राज्यर ए खराब समय रे उत्तम परामर्श केवल मो बापा ही मते देइथिले सेही रास्ता को मु चास करितेली सेहिटी धान गछ हेछि बिहन पाई आ चिंता करबा दरकार नै बिहन मिलि जिवो सब ठीक हे जिवो राजा अनिल अरे बा सतत अरे टोका माने सिना युद्ध करिवे किंतु से मुंड काई बुढ़ा मान जो मुंड से मुंड पिला पाखे कौटू आसो अनुभव ज्ञानटा पाखे कौटू आसो राजा कहले पु को चल तो बापा को मु देखा करिया को जीवी राजा आसिले बुढ़ा बसी चंती सुडंग भितरे प्रणाम हेले बुढ़ा अनैले एमती राजा को आखिरे दिटो पा लुह आसीगला बुढ़ा बुढ़ा कहले महाराज मोर जेती की सांग थिले समस्त मते छाड़ी की चली गले आपण समस्त को मारी देई चंती केवल मु गोटे नीलठा जीवन धरी के वंची छी मो पुओ पाई काहे की मार देले समस्त को बुढ़ा माने की अपराध करथले आपणकर आ जो राजा जो मनीष गुरुजन मानन को वयोज्येष्ठ मानन को सम्मान न देखे की असम्मान देखाए ता राज्यर तो एमती मरुणी हुए ना एमती परिस्थिति हुए ना हाथ जोड़े राजा अनुताप अश्रु बही गला आखिर
पाद तले पड़ी गले क्षमा करंतु आज्ञा इमिति भूल आउ जीवन रे केबे करिबिनी सेई दिन ठु नियम हला प्रत्येक वर्ष राज्यर समस्त वयोज्येष्ठ लोकमानकु राजा निजे सम्मान जड़ेबे एवं प्रायश्चित कले काहि के आज्ञा एक कथा कहली गुरुजन को सम्मान देखंतु बापमां को पूजा करंतु भक्ति करंतु किछि असुविधा रहिबनी सब ठीक हे जीव आज तो समय।